ଭାରତ ସରକାରଙ୍କ ବୋଲି ମୁଁ ଦାବି କରୁଛି, କାରଣ ଟେଣ୍ଡର ଭାରତ ସରକାର କରିଥିଲେ। ଭଗବାନ କୁମାର ଜଣଙ୍କର ମୃତ୍ୟୁ ହେଇଛି, ତିନି ଜଣ ସିରିୟସ୍ ଇଞ୍ଜୋର୍ଡ଼, ପ୍ରାୟ ତିରିଶ ଜଣ ଇଞ୍ଜୋର୍ଡ଼ ହେଇଛନ୍ତି, ବହୁତ କ୍ଷତି ହେଇଛି। ରାତି ବେଳେ ଯଦି ଦିନ ହେଇଥାନ୍ତା ବହୁତ ଲୋକଙ୍କର ଜୀବନ ଚାଲିଯାଇଥାନ୍ତା। ଏ କେୟାରଲେସ୍ କ'ଣ ପାଇଁ, ଏ ଟେଣ୍ଡର କିଏ ଦେଇ ଡାକିଥିଲା, ଏ ଟେଣ୍ଡର ନେଇଛି କିଏ, ସେ କଣ୍ଟ୍ରାକ୍ଟରକୁ ଆଗ ଧରାଯାଉ, କ'ଣ ପାଇଁ ଏତେ ୱିକ୍ ହେଲା ଯାହାକି ଭୁଶୁଡ଼ି ପଡ଼ିଲା। ଦାରୁଣ ଦୁଃଖ, ଗୋଟେ ବିରାଟ ଦୁର୍ଘଟଣା, ଆକୁ ଇଜିଲି ଏଡ଼େଇ ଦେଲେ ହେବନି, ଏହାର ଗୋଟେ CBI ତଦନ୍ତ କରାଯାଉ, କ'ଣ ପାଇଁ ଭୁଶୁଡ଼ିଛି, କାହାର ୱିକନେସ୍, ଇଞ୍ଜିନିୟର କିଏ, କଣ୍ଟ୍ରାକ୍ଟର କିଏ, ନିରୀହ ଲୋକର ଜୀବନ ଯାଇଛି, ତାକୁ ପୁରା କ୍ଷତିପୂରଣ 20 ଲକ୍ଷ ଦିଆଯାଉ, ତା ପରିବାର ନିଯୁକ୍ତି ଦିଆଯାଉ, ଯେଉଁମାନେ ଇଞ୍ଜୋର୍ଡ଼ ହୋଇଛନ୍ତି ସେମାନଙ୍କର ଟ୍ରିଟମେଣ୍ଟ ବ୍ୟବସ୍ଥା କରାଯାଉ, ସେମାନଙ୍କୁ ନିଯୁକ୍ତି ଦିଆଯାଉ, ଏବଂ ଗୋଟେ CBI ତଦନ୍ତ କରି ପୁଙ୍ଖାନୁପୁଙ୍ଖ ତଥ୍ୟ ସଂଗ୍ରହ କରି ପନିଶମେଣ୍ଟ ଦିଆଯାଉ। ନାଇଁ ନାଇଁ, BJP ଏତେ ଏତେ ରହୁଛି ସମ୍ପୂର୍ଣ୍ଣ ଦାୟୀ ଭାରତ ସରକାର, ଏଠି BJP କିଛି ନାହିଁ, ରାଜ୍ୟ ସରକାର ଏଠି କିଛି ନାହିଁ, ଭାରତ ସରକାର ଟେଣ୍ଡର କରିଛନ୍ତି, ଭାରତ ସରକାର ବଜେଟ୍ ଇଏ, ତେଣୁ ଭାରତ ସରକାର ସେଥିପାଇଁ ସମ୍ପୂର୍ଣ୍ଣ ଦାୟୀ। BJP ସରକାର ତାଙ୍କର ଆଉ କିଏ, BJD ତାଙ୍କ ଗୋଡ଼ିଆ ଆଣିଆ ହେଇକି ରହିଛି ନା, ଆଉ BJDର କ'ଣ ଅଛି, ଖାଲି ଗୋଡ଼ାଣିଆ ହେଇ ରହିଛି CBI କେସ୍ରେ ଏବଂ ଚିଟ୍ଫଣ୍ଡ କେସ୍ରେ କିଛି ଅର୍ଥ ଆଣିବା ପାଇଁ ଲୋଭରେ ଗୋଡ଼େଇଛି ନା, ଆଉ ତାଙ୍କର ଅଛି କ'ଣ। ଏଇ BJP ସରକାର ସେଥିପାଇଁ ଭୁଲ ଦାୟୀ।